ଗୋଟିଏ ହଷ୍ଟେଲରେ ବାଳକ ଏବଂ ବାଳିକାମାନଙ୍କ ପାଇଁ ଘର ଭଡ଼ା ହେଉଛି 1000 ଟଙ୍କା ଏବଂ 800 ଟଙ୍କା। ବାଳକମାନଙ୍କ ପାଇଁ ହେଲା 1000 ଟଙ୍କା ଏବଂ ବାଳିକାମାନଙ୍କ ପାଇଁ ହେଉଛି କେତେ ନା 800 ଟଙ୍କା। ସେ କହୁଛି ଯଦି ଏନ୍ ଜଣ ବାଳକ ଏବଂ ଏମ୍ ଜଣ ବାଳିକା ହଷ୍ଟେଲରେ ରହିଲେ ତାହେଲେ ସେମାନଙ୍କୁ କେତେ ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ। ଦେଖ, ଏଇଟା ହେଲା ବାଳକ ସଂଖ୍ୟା, ଏଇଟା ହେଲା ବାଳିକା ସଂଖ୍ୟା, ହେଲା ମାସକୁ ଘର ଭଡ଼ା। ଦେଖ, ଯଦି ଗୋଟେ ବାଳକ ରହୁଛି ଏବଂ ଗୋଟେ ବାଳିକା ରହୁଛି ହଷ୍ଟେଲରେ, ତାହେଲେ ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଗୋଟେ ବାଳକ ରହିଲେ କେତେ କରିବା, 1000 × 1 ଯୁକ୍ତ କ, ବାଳିକା ପାଇଁ କେତେ ପଡ଼ିବ ନା 800 × 1। ତାହେଲେ କେତେ ହେଲା ଏହାର ମୂଲ୍ୟ, 1000 + 800, ତାହେଲେ କେତେ ହେଲା 1800 ଟଙ୍କା। ସେଭଳି ଭାବରେ ଯଦି ରହିବ ତୁମର ଦୁଇ ଜଣ ବାଳକ ରହିଲେ ଏବଂ ଗୋଟେ ବାଳିକା ରହିଲା, ତାହେଲେ ମୂଲ୍ୟ କେତେ ହେଇଯିବ ତୁମର, 1000 × 2, 800 × 1, ତାମାନେ କେତେ ହେଇଗଲା, 2000 + 800, 2800 ଟଙ୍କା। ସେଭଳି ଭାବରେ ଯଦି ତିନି ଜଣ ବାଳକ ଏବଂ ଜଣେ ବାଳିକା ରହିବେ, ତାହେଲେ ତା'ର ମୂଲ୍ୟ କେତେ ହେଇଯିବ, କେତେ ଟଙ୍କା ସେମାନେ ଘର ଭଡ଼ା ଦେବେ, 1000 × 3, 3000 + 800, ତାହେଲେ କେତେ ହେଇଗଲା, 3800 ଟଙ୍କା। ସେଭଳି ଯଦି ପାଞ୍ଚ ଜଣ ବାଳକ ଏବଂ ଦୁଇ ଜଣ ବାଳିକା ରହିଲେ, ତାହେଲେ ତୁମକୁ କେତେ ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ, 1000 × 5 800 × 2, ତାହେଲେ 1000 × 5 କେତେ ହେଇଗଲା ନା 5000, 5000 + 8 = 16 କେତେ ହେଲା, 1600। ତାହେଲେ ସମୁଦାୟ କେତେ ଆସିଗଲା ଏହାର ମୂଲ୍ୟ, 6600 ଟଙ୍କା। ଯଦି ତୁମର 10 ଜଣ ବାଳକ ରହିଲେ ଏବଂ 5 ଜଣ ବାଳିକା ରହିଲେ, ତାହେଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ, 10 + କେତେ, 800 × 5, ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, ଦେଖ 10000 + 8 × 5 = 40, 4000, ତାହେଲେ କେତେ ହେଇଗଲା ନା 14000 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ସେହିଭଳି ଯଦି ତୁମର 20 ଜଣ ବାଳକ ରହିଲେ ଏବଂ 10 ଜଣ ବାଳିକା ରହିଲେ, ତାହେଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ, 1000 × 10 = 20 + 800 × 10, ତାହେଲେ କେତେ ହେଇଯିବ, ଦେଖ ଏଇଟା ଏଇଟା ହେଲା କେତେ ନା 20000 ଟଙ୍କା ଯୁକ୍ତ କ, ଏଇଟା ହେଇଯିବ 8000, ତାହେଲେ ଏହାର ମୂଲ୍ୟ କେତେ ହେଲା ନା 28000 ଟଙ୍କା ଦେବାକୁ ପଡ଼ିବ। ଓକେ, କିନ୍ତୁ ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚରା ହେଇଛି ନା, ଯଦି ଏନ୍ ଜଣ ବାଳକ ରହିବେ ଏବଂ ଏମ୍ ଜଣ ବାଳିକା ରହିବେ, ତାହେଲେ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ, ଦେଖ ତାହେଲେ ସେହିଭଳି ଭାବରେ ତୁମେ ମନେ ଚାଲିଲେ ବଢ଼େଇ ବଢ଼େଇ ନା, ଏନ୍ ଜଣ ରହିଲେ ତୁମର ବାଳକ ଏବଂ ବାଳିଆ କେତେ ରହିଲେ ଏମ୍ ଜଣ, ତାହେଲେ ତୁମେ ଏଠି କ'ଣ କରିବ, 1000 × n ଯୁକ୍ତ କ 800 × m, ତାହେଲେ କେତେ ଆସିଗଲା, ଦେଖ ଏଇଟା ଏଇଟା ଲେଖିପାରିବା ଆମେ, 1000 n ଯୁକ୍ତ କ 800 m, ତାମାନେ ଏତିକି ଜଣ ପିଲା, ସରି ଏତିକି ଟଙ୍କା, ଏତିକି ପଇସା ସେମାନଙ୍କୁ ଦେବାକୁ ପଡ଼ିବ ଯଦି ଏନ୍ ଜଣ ବାଳକ ଏବଂ ଏମ୍ ଜଣ ବାଳିକା ରହିବେ।